ସମସ୍ତଙ୍କୁ ନମସ୍କାର। ମୁଁ ଶୁଭଶ୍ରୀ ଶୁଭସ୍ମିତା ମିଶ୍ର। ଆପଣମାନେ ମୋତେ ସେଲି ଭାବରେ ଜାଣିଛନ୍ତି। ଆମ ସମୟରେ ଜଣେ କବି ସ୍ୱାଗତିକା ମିଶ୍ର, ଯିଏ ମୋର ଫେଭରେଟ୍ କବି ଏ ସମୟରେ, ତାଙ୍କର ସଦ୍ୟ ସଂକଳିତ ଗୋଟେ କବିତା ବହି କାକର ଟୋପାର ଆଖିରୁ ଗୋଟେ କବିତା ମୁଁ ଆପଣମାନଙ୍କ ପାଇଁ ପଢ଼ିବି। ମୁଁ କହି ରଖେ ଯେ ତାଙ୍କ ବହିର ଏ କବିତାଟି ମୋର ମଧ୍ୟ ପର୍ସନାଲ୍ ଫେଭରେଟ୍। କବିତାର ନାଁ ଡର, କବି ସ୍ୱାଗତିକା ମିଶ୍ର। ଅତ୍ୟନ୍ତ ଭ୍ରମକୁ ନେଇ ଜି ଯିବାର ଥିଲା ମୋର ଆଉ କିଛି ଦିନ। ଜହ୍ନରେ ଠେକୁଆଟିଏ ଥିବା ଯାଏଁ ପିଲାଦିନ ଡେଉଁଥିଲା। ଥୁକୁଲ ଥୁକୁଲ ଚାଲିଲା ବେଳେ ଯିଏ ପଡ଼ି ଯାଉ ଯାଉ କାନ୍ଦୁଥିଲା, ବୋଉ ତାକୁ କୋଳ କରିବା ଯାଏଁ, କ୍ଷୀର ଭାତ ଖୋଇବାର ବୟସ ଯାକ ସମ୍ପର୍କ ତାର ଥିଲା ବୋଉର ବିଶି ଆଙ୍ଗୁଠି ସହ। ଦିନେ ଅବଧାନଙ୍କର ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀର ଚିତ୍ରରେ ମୁଁ ବିସ୍ମରିବାକୁ ଆରମ୍ଭ କଲି ଚକ୍ ଖଡ଼ିର ବୟସ, ବ୍ରହ୍ମା, ବିଷ୍ଣୁ, ମହେଶ। ସ୍ୱପ୍ନଦୋଷ ବୟସରେ ଅଧରାତି ଜହ୍ନରେ ଦେଖିଲି ପ୍ରେମିକାର ମୁହଁ, ତା ଚିବୁକର କଳା ଯାଇ ମୁଁ ପ୍ରେମରେ ପଡ଼ିଲି ଅମାବାସ୍ୟାର ଚନ୍ଦ୍ର ସହ। ଜହ୍ନ ଛାଇରେ ବସି ବସି କବିତା ଲେଖୁ ଲେଖୁ ଦିନେ ପୋଡ଼ିଗଲା ପିଠି। ମୁଁ ମିଛ ପାପୁଲି କହିଲେ ସଭିଏଁ, ମୁଁ ମିଛ ପାଳୁଛି କହିଲେ ସଭିଏଁ, କେହି ଆଉଁସି କିନ୍ତୁ ଦେଲେନି। ମୁଁ ମିଛ ପାଳୁଛି କହିଲେ ସଭିଏଁ, କେହି କିନ୍ତୁ ଆଉଁସି ଦେଲେନି। ବିରହ ଋତୁରେ ରଙ୍ଗ ଗାଢ଼ ହେଉ ନ ହେଉଣୁ ଆଖିମାନେ ଖୋଜି ନେଲେ ସୁଡ଼ଙ୍ଗର ରାସ୍ତା। ଜହ୍ନ ଥିଲା ଯେମିତି ଏବେ, ଜହ୍ନ ଥିଲା ଯେମିତି ଏବେ। କାନ୍ଦିବା କଥା ଛାଡ଼ ହୋ, କାନ୍ଦ ମାଡ଼ିବାକୁ ବି ଡରୁଥିଲି ଏଣିକି ମୁଁ, ଯେବେ ଜାଣିଲି କାନ୍ଦିବାର ବୟସ ପକ୍ଷୀ ହୋଇ ଉଡ଼ିଯିବା ପରେ କେଉଁ ଅଦୃଶ୍ୟ କୋଣରୁ ତାଙ୍କୁ ନିଜେ ନିଜ ଚଞ୍ଚୁରେ କାଟିବାକୁ ହୁଏ ଡେଣା। ଆହୁରି ଆହୁରି ଡରିଲି, ଆହୁରି ଆହୁରି ଡରିଲି ଯେବେ ଦେଖିଲି ମୋର ଏମିତି ଚାହିଁ ବି କାନ୍ଦି ନ ପାରିବାର ବୟସ୍କ ମୁହଁଟି ଖୁବ୍ ବିକଳାଙ୍ଗ ଦିଶେ ଜହ୍ନ ଦେହରେ। ଧନ୍ୟବାଦ, ନମସ୍କାର।